ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ଜୟ ଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବନରାଜ କୁକୁଡ଼ା ହେଉ କିମ୍ବା ଦେଶୀ କୁକୁଡ଼ା, ଦିନକୁ ଦିନ ଏହାର ଚାହିଦା ବଢିବାରେ ଲାଗିଛି ଏବଂ ଚାଷୀ ଭାଇ ମାନେ ମଧ୍ୟ ଆଗ୍ରହ କଲେଣି ଏସବୁ ଚାଷ କରିବା ପାଇଁ। ତ ଏହା ଯଦି ଜଣେ ନୂଆ ଚାଷୀ ଭାଇ ଆରମ୍ଭ କରିବେ, ଏ ଚାଷରେ ସମସ୍ୟା କଣ କଣ ରହୁଛି ଏବଂ ଏହାର ସମାଧାନ ଆପଣ କେମିତି କରିବେ, ଚିଆଁ କେଉଁଠି ଆଣିବେ ଏବଂ କୁକୁଡ଼ା ମାନଙ୍କୁ କେମିତି ଲାଳନ ପାଳନ କରିବେ, ଯେମିତି କି ଡିଜିଜ କଣ କଣ ଦେଖାଯାଏ ଏବଂ କୁକୁଡ଼ା ଝାଡ଼ା ହେଲେ କେଉଁ କେଉଁ ମେଡିସିନ ଆପଣ ବ୍ୟବହାର କରିବେ, ଏସବୁ ବାବଦରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପ୍ରସ୍ତୁତ କରିଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆସନ୍ତୁ, ଡେରି ନକରି ସିଧା ଟପିକ ଉପରକୁ ଯିବା। ଭାଇ, ନମସ୍କାର। ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଜୟ ଫାର୍ମିଂ ଓଡ଼ିଶାକୁ। ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ। ନମସ୍କାର, ମୋ ନାଁ ରଶ୍ମି ରଞ୍ଜନ ରାଉତ। ଆମର ଆଡ୍ରେସ ହଉଛି ଗଦାଧରପୁର, ତିଗିରିଆ, କଟକ। ଆମ ପିନ୍ ହଉଛି 754030। ଆପଣ ଏ କୁକୁଡ଼ା ଫାର୍ମ କେବେଠାରୁ ଆରମ୍ଭ କଲେଣି? ମୁଁ 2021 ରୁ ଷ୍ଟାର୍ଟ କଲି। 2021ରୁ? ଆଜ୍ଞା। ଆଚ୍ଛା, ଆପଣ ୟା ପୂର୍ବରୁ କଣ କରୁଥିଲେ? ୟା ପୂର୍ବରୁ ମୁଁ ଭୁବନେଶ୍ୱର ଜବ୍ କରିଥିଲି ପ୍ରାଇଭେଟ କମ୍ପାନୀରେ। କୁକୁଡ଼ା ଫାର୍ମ କରିବା ପାଇଁ କାହିଁକି ଆପଣ ଆଗ୍ରହ ପ୍ରକାଶ କଲେ? ଆକ୍ଚୁଆଲି ଆମେ ଦେଖନ୍ତୁ, ଆମେ ଜବ୍ କରୁଥିଲୁ ପ୍ରାଇଭେଟ ଜବ୍। ତ ସେଥିରେ ମ୍ୟାନେଜର, ଏରିଆ ମ୍ୟାନେଜର ସମସ୍ତଙ୍କ ପ୍ରେସର ରହୁଥିଲା। ଟାର୍ଗେଟ ଦଉଥିଲେ। ଟାର୍ଗେଟ ଆଚିଭମେଣ୍ଟ ନ କଲେ ଇନସେଣ୍ଟିଭ ମିଳୁନଥିଲା। ଖାଲି ସାଲେରୀ ସାଲେରୀ 10-12 ହଜାର ଟଙ୍କା ଆଜିର ରେଟରେ କିଛି ବି ନୁହଁ। ତ ସେଥିପାଇଁ ମୁଁ ନିଜେ ବିଜନେସ କରିବାକୁ ଚେଷ୍ଟା କଲି। ବିଜନେସ କଲେ କଣ ହଉଛି ନା ଭଲ ବେନିଫିଟ ଆସୁଛି। ମୁଁ ଯୋଉଟା କି ସେଠି ମୁଁ ଯୋଉ ମାସକୁ ଯେତିକି ଇନକମ କରୁଥିଲି, ବର୍ତ୍ତମାନ ମୁଁ ତ ଗୋଟେ ମାସରେ 6 ମାସର ଅଧିକ ଇନକମ କରୁଛି। ଲାଭବାନ ହେଇପାରୁଛି। ଲାଭବାନ ହେଇପାରୁଛି। ସେଥିପାଇଁ ମୁଁ ନିଜେ ଫାର୍ମିଂ କଲି। ବର୍ତ୍ତମାନ ଆପଣଙ୍କ ପାଖରେ କେତୋଟି କୁକୁଡ଼ା ଅଛନ୍ତି? ବର୍ତ୍ତମାନ ତ ମୋ ପାଖରେ 1200 କୁକୁଡ଼ା ଅଛି। ମୁଁ ଆକ୍ଚୁଆଲି 1200 କୁକୁଡ଼ା ଛାଡିଥିଲି। କିନ୍ତୁ ସେଥିରୁ 50ଟା କୁକୁଡ଼ା ମର୍ଟାଲିଟି ହେଇଗଲେ। ଆଉ 50ଟା ଛୋଟା ହେଇଯାଇଛନ୍ତି। ବା 100 ଖଣ୍ଡେ ଖରାପ ହେଇଯାଇଛନ୍ତି। ବାକି 1100 କୁକୁଡ଼ା ମୋ ପାଖରେ ଆଭେଲେବୁଲ ଅଛନ୍ତି। ଏବେ? ଆଜ୍ଞା। ଆପଣ ଯୋଉ ଚିକ୍ସ ଆଣିଲେ, ଏହା କେଉଁଠାରୁ ଆଣୁଛନ୍ତି? ଏଇଟା ଆକ୍ଚୁଆଲି ମୁଁ ଜଗତସିଂହପୁରରୁ ଆଣୁଛି। ଫାଷ୍ଟ ନା 7 ଦିନ ପୂର୍ବରୁ ତାକୁ ବୁକିଂ କରିବାକୁ ପଡୁଛି। ବୁକିଂ କରିବାର 7 ଦିନ ପରେ ସେମାନେ ଆଣିକି ମତେ ଏଠାରେ ଦେଇ ଦଉଛନ୍ତି। ମାନେ ଆପଣଙ୍କ ଫାର୍ମରେ ଆଣି ଦେଇ ଦେଇ ଆଜ୍ଞା। ଯାଉଛନ୍ତି? ଫାର୍ମରେ ଆଣିକି ଦେଇ ଦଉଛନ୍ତି। ନା, ଗାଡି ଭଡା ଏକ୍ସଟ୍ରା ନଉଛନ୍ତି 1000 ଟଙ୍କା। ଆଣିକି ମତେ ମୋ ପାଖରେ ପହଞ୍ଚେଇ ଦଉଛନ୍ତି। ଆପଣ ଯୋଉ ଚିକ୍ସ ଆଣିଲେ, ଏହା କେତେ ଦିନର ହୋଇଥିଲେ ଆପଣ ନେଇକି ଆସିଲେ? ଆକ୍ଚୁଆଲି ଚିକ୍ସ ଯୋଉ ରଖା ହଉଛି, ସେଟା ହେଚେରୀରୁ ରାତିରେ ବାହାରିବ। ସକାଳେ ସେମାନେ ଆଣିକି ଆମକୁ ଦେଇଦେବେ। ଦେଇଦେବେ। ଗୋଟେ ଦିନର ଚିକ୍ସ, ଆମେ ଗୋଟେ ଦିନର ଚିକ୍ସ ରଖିକି ତାକୁ ବଢାଇବୁ। ସେମାନେ ଆପଣଙ୍କୁ ଭ୍ୟାକ୍ସିନେସନ କରିକି ଦେଇଥିଲେ ନା ଆପଣ ଆଣିକି ଆପଣଙ୍କ ଫାର୍ମରେ ଭ୍ୟାକ୍ସିନେସନ କଲେ? ନା ନା ସେମାନେ ଭ୍ୟାକ୍ସିନେସନ କରନ୍ତିନି। କରନ୍ତି। ଆକ୍ଚୁଆଲି ସିଏ ଆଣିକି ଆମ ପାଖରେ ପହଞ୍ଚେଇ ଦିଅନ୍ତି। ଭ୍ୟାକ୍ସିନେସନ ହବାର ଟାଇମ ଅଛି। ଫାଷ୍ଟ ଭ୍ୟାକ୍ସିନ ରହୁଛି ଆମର 5 ଦିନରେ ହବ। ସେକେଣ୍ଡ ଭ୍ୟାକ୍ସିନ ଟା 11 ଦିନରେ ହବ। ତାପରେ ଆଉ ନେକ୍ସଟ ଭ୍ୟାକ୍ସିନ ଟା 15 ଦିନରେ କରାହବ। ତିନିଟା ଭ୍ୟାକ୍ସିନ କରାହଉଛି। ଗୋଟେ ହଉଛି ଆରଡି, ଗୋଟେ ହଉଛି ଆମର ଗମ୍ବୁର ପାଇଁ ହଉଛି, ଗୋଟେ ଫାଷ୍ଟ ରାନୀ କ୍ଷେତ ପାଇଁ ହଉଛି। ସେକେଣ୍ଡ ଟା ଗମ୍ବୁର ପାଇଁ। ତାର ସବୁଠୁ ଡେଞ୍ଜର ଭ୍ୟାକ୍ସିନ ହଉଛି ସେକେଣ୍ଡ ଟା। ଗମ୍ବୁର ଡିଜିଜ ଟା, ଏଟା କଣ ଲକ୍ଷଣ ଦେଖାଯାଏ କୁକୁଡ଼ା ମାନଙ୍କୁ? ଏଇ ବନରାଜ କୁକୁଡାର ସବୁଠୁ ଭୟଙ୍କର ଡିଜିଜ ହଉଛି ଗମ୍ବୁର। ଗମ୍ବୁର। ସେଇଟା ହେଲେ କୁକୁଡାଙ୍କ ବଡି ପୁରା ଗରମ ହେଇଯିବ। ଗରମ ହେଇଯିବ, କୁକୁଡା ଭଲ ଥିବେ, କିନ୍ତୁ ହଠାତ୍ କିନା ଟିକେ ଯିବେ ଚାଲିକି ଯାଇକି ଏମିତି ଜାକି ହେଇକି ବସିବେ, ମରିଯିବ ତ। ପଡିଯିବେ, ତାପରେ ମରିଯିବେ। ସେ ରୋଗର ଭ୍ୟାଲିଡିଟି ମାତ୍ର ଅଢେଇ ଦିନ। ଅଢେଇ ଦିନ ଭିତରେ ଯେତିକି କୁକୁଡା ଥିବେ, 90% କୁକୁଡା ସମ୍ପୂର୍ଣ୍ଣ ମରିଯିବେ। ମାନେ ସେ ଗୋଟେ ଡିଆଁ ରୋଗ ଟାଇପ ର? ସେ ଗୋଟାଏ ଠାରୁ ଆଉ ଗୋଟାକୁ, ଆଉ ଗୋଟେ ଠାରୁ ଆଉ ଗୋଟାକୁ କଣ୍ଟ୍ରୋଲ କରିପାରିବେନି। ସେଥିପାଇଁ ସେଟା ଭ୍ୟାକ୍ସିନେସନ କରିଦେଲେ ସେ ରୋଗଟା ମୁଖ୍ୟତଃ ଆମ ଫାର୍ମକୁ ଆସି ନପାରେ। ଆମର ମନେ କରାଯାଉ ଜଣେ ଚାଷୀ ଭାଇ 1000 ଚିଆଁ କିମ୍ବା 2000 ଚିଆଁ ନେଇକି ଆସିଲେ, ଏଥିରୁ ମୋର୍ଟାଲିଟି କେତେ ହେବେ ଏବଂ କେତେ ରହିବେ, ଗୋଟେ average actually ହିସାବ? ମର୍ଟାଲିଟି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ୟାର ଲାଳନ ପାଳନ ଟା ଯଦି ଆପଣ ଭଲରେ କରିବେ, ତାହେଲେ ମର୍ଟାଲିଟି ବିଲକୁଲ ଆସିବନି, ମାତ୍ର 1% ଭିତରେ ରହିବ। କିନ୍ତୁ ଯଦି ହଠାତ୍ କିନା ଥଣ୍ଡା ହେଇଗଲା, କ୍ଲାଇମେଟ ଚେଞ୍ଜ ହେଇଗଲା, ତ କୁକୁଡ଼ା ପ୍ରତି ପ୍ରୋବ୍ଲେମ ଆସିଯିବ। ସେଥିପାଇଁ ମର୍ଟାଲିଟି ଟା ବଢିଯାଏ। ମିନିମମ ବନରାଜ ତ ସେତେ ମର୍ଟାଲିଟି ରହେନି। ମିନିମମ ଏଇ 2% ଭିତରେ ମର୍ଟାଲିଟି। 2%। ଆଜ୍ଞା। ତାକୁ ପୁରା ଜିରୋ ରୁ ଜିରୋ କଣ୍ଟ୍ରୋଲ କରି ହବନି ଏଥିରେ? କେବେ ବି କୌଣସି ଥିରେ ବି ଆପଣ ଜିରୋ ରୁ ଜିରୋ କରିପାରିବେନି। ଏମାନଙ୍କୁ ଆପଣ ଖାଇବାକୁ କଣ କଣ ଦିଅନ୍ତି? ଏମାନଙ୍କ ତ ମୁଖ୍ୟ ଖାଦ୍ୟ ହଉଛି ତାଙ୍କର ଦାନା। ଦାନା। ଦାନା ଆଉ ପାଣି, ଆଉ କିଛି ଆଙ୍କର ଦରକାର ନାହିଁ। ନର୍ମାଲି ଯେମିତି ଆମେ ଚିକ୍ସ ଯେତେବେଳେ ଆମର ଆସିବ, ଚିକ୍ସ ବସିକି ଆମେ ତାଙ୍କୁ ଟିକେ ଗୁରୁତ୍ୱପୂର୍ଣ୍ଣ ଦେଇକି ତାଙ୍କୁ ରଖିବାର ଅଛି। ଚିକ୍ସ 7 ଦିନ ପର୍ଯ୍ୟନ୍ତ ଆପଣ ମେଡିସିନ କଣ୍ଟିନ୍ୟୁ କରିବାକୁ ପଡିବ। ମେଡିସିନ ଆପଣଙ୍କର ରହିବ ନିଓଡେକ୍ସ, ଯୋଉଟା ଆଣ୍ଟିବାୟୋଟିକ ରହୁଛି। ତାପରେ ଆପଣଙ୍କର ରହିବ ମଲ୍ଟିଭିଟାମିନ। ମଲ୍ଟିଭିଟାମିନ, ନିଓଡେକ୍ସ ତିନି ତିନି ଦିନ ଆପଣଙ୍କୁ ଦବାକୁ ପଡିବ। ରାତିରେ ନିଓଡେକ୍ସ ଲାଗିବ, ଦିନରେ ମଲ୍ଟିଭିଟାମିନ ଲାଗିବ। 7 ଦିନ ପରେ ଆପଣ କ୍ୟାଲସିୟମ 1000 କେ 1 ଲିଟର ପିଆଇବେ। କ୍ୟାଲସିୟମ ଟା ନିହାତି ଦରକାର। କ୍ୟାଲସିୟମ ଟା ନିହାତି ଦରକାର। କ୍ୟାଲସିୟମ ଟା ଦେଲେ କୁକୁଡାଙ୍କ ଗୋଡ ଷ୍ଟ୍ରଙ୍ଗ ହେଇଯିବ ଆଉ କୁକୁଡା ଛୋଟା କେମ୍ପା ହେବାର ହେବ ଚାନ୍ସ ନାହିଁ, କମିଯିବ। ଚାନ୍ସ କମିଯିବ। ଆପଣଙ୍କ ପାଖରେ ବର୍ତ୍ତମାନ ଯୋଉ କୁକୁଡା ଅଛନ୍ତି, ଇଏ କେତେ ଦିନର? ଇଏ ମୋର ହେଇଗଲା ଆଜିକି 65 ଦିନର ହେଇଗଲା। 65 ଦିନ? ଆଜ୍ଞା। ବର୍ତ୍ତମାନ ଗୋଟିଏ କୁକୁଡାର ଓଜନ ପାଖାପାଖି କେତେ ଆସିବ? ବର୍ତ୍ତମାନ ତ ମୋର ପ୍ରତି ଆଭରେଜ 2 କେଜି ଉପରେ ଆସିଯିବ। 2 କେଜି ଉପରେ? ଆଜ୍ଞା, 2 କେଜି ଉପରେ ଆସିଯିବ ବର୍ତ୍ତମାନ ଆଭରେଜ। ଗୋଟେ କୁକୁଡା କେତେ ଦିନରେ ଆମର ମାଂସ ଉପଯୋଗ ହୋଇଥାଏ? ମୁଖ୍ୟତଃ ଆପଣ ସେଇଗୁଟା ଆପଣଙ୍କୁ ଫାଷ୍ଟ ରୁ କହିଥିଲି। ଆଙ୍କର ଯଦି ଯତ୍ନ ଟା ଠିକ ରେ ନେବେ, 50 ଡେ ଭିତରେ ରେଡି ବାଡ ହେଇଯିବ ଆପଣ ସେଲ କରିବା ପାଇଁ। 50 ଦିନ ଭିତରେ? 50 ଦିନ ଭିତରେ। କିନ୍ତୁ ଯଦି ଭଲରେ ନ ରଖିଲେ, ତାହେଲେ ସେଇଟା ଆପଣଙ୍କ ବଢିଯିବ, 70 ଦିନ, 75 ଦିନ ସେମିତି ହେଇଯିବ। ଆମେ ଦେଖିଛୁ ବ୍ରଏଲର ଫାର୍ମ ରେ 35 ଦିନ କିମ୍ବା 45 ଦିନ ଭିତରେ କୁକୁଡା 3 କେଜି ପ୍ଲସ ହେଇଯାନ୍ତି। ତ ଏମାନଙ୍କୁ ଏମିତି କେତେ ଦିନ ରଖିଲେ ତ ଆପଣ 3 କେଜି କିମ୍ବା 3.5 କେଜି କରିପାରିବେ? ଏମାନଙ୍କୁ ତ ମିନିମମ ଆପଣଙ୍କର 80 ଡେଜ୍, 80 ଦିନ ଖଣ୍ଡେ ରଖିଲେ 3 କେଜି ହେଇଯିବ ବଡି। 80 ଦିନ ରଖିଲେ? କିନ୍ତୁ ଏତେ ଦିନ ରଖିଲା ଆସିକି ଆପଣଙ୍କର ଦାନା ବହୁତ ଖାଇ ଦେଇଥିବେ, ଯୋଉଟା କି ଆପଣ ଲସ ରେ ପଡିଯିବେ। ଏମାନେ ଅଣ୍ଡା ଦିଅନ୍ତି ନା ନାଇଁ? ହଁ, ଇଏ ଅଣ୍ଡା ଦେବେ, କିନ୍ତୁ ମିନିମମ 5 ମାସେ 15 ଦିନ ପ୍ଲସ ହେଲା ପରଠୁ ଇଏ ଅଣ୍ଡା ଦବା ଷ୍ଟାର୍ଟ କରିବେ। ତାଙ୍କର ଟାଇମ ପିରିୟଡ ରହେ। ଜଣେ ଚାଷୀ ଭାଇ ଯଦି ଚାହିଁବ ଏମାନଙ୍କୁ ଅଣ୍ଡା ପ୍ରପୋଜାଲରେ ଚାଷ କରିବା ପାଇଁ, ସେ ଏଥିରୁ ଲାଭବାନ ହୋଇପାରିବେ ନା ଏଥିରେ କିଛି ଲସ୍ ଖାଇବେ? ନାଇଁ, ନିଶ୍ଚିନ୍ତ ଲାଭବାନ ହେଇପାରିବେ। କାହିଁକି ନା ଇଏ ଦେଶୀ ବ୍ରିଡ, ଏହାର ଅଣ୍ଡାର ପ୍ରାଇସ ଟା ଟିକେ ଅଧିକ ରହିବ। ନର୍ମାଲ ଅଣ୍ଡା ଆମର 8 ଟଙ୍କା ରହିଲେ, ଏଇଟା 16 ଟଙ୍କାରେ ପଳେଇବ ଏଇ ଅଣ୍ଡାଟା। ଆଚ୍ଛା, ବଡ ସାଇଜ ଅଣ୍ଡା ଟିକେ ରହୁଛି। ଆଜ୍ଞା, ବଡ ସାଇଜ ରହିବ। ତାପରେ ଏଇଟା ଦେଶୀ ଅଣ୍ଡା ବି ରହିବ। ସେଥିପାଇଁ ୟାର ଅଣ୍ଡା ଭ୍ୟାଲ୍ୟୁ ପଇସା ଟା ଟିକେ ବଢିଯିବ। ତା ସାଙ୍ଗରେ ଅଣ୍ଡା ଇଏ ଭଲ ଅଣ୍ଡା ଦେବେ। ମିନିମମ୍ 300 ବର୍ଷକୁ ତ ଅଣ୍ଡା ଦେଇଦେବେ। 300ଟି ଅଣ୍ଡା ବର୍ଷକୁ ଦଅନ୍ତି? ଆଜ୍ଞା। ଆପଣ ମାଂସ ପାଇଁ ଏହାକୁ କେଉଁଠାରେ ବିକ୍ରି କରୁଛନ୍ତି? ଆକ୍ଚୁଆଲି ମୁଁ କେବଳ ମୋରି ପାଖରେ ହିଁ ସେଲ୍ କରେ। ମୁଁ ବାହାରୁ କାହାକୁ ଦିଏ। ମାନେ ଆପଣଙ୍କ ନିଜର କଣ୍ଟ୍ରୋଲ ଯୋଉ କଟିଂ ସେଣ୍ଟର ଅଛି? ଆଜ୍ଞା, ମୋର ନିଜର କଟିଂ ସେଣ୍ଟର ଅଛି। ମୁଁ ପିଲା ରଖିକି ମୁଁ ମୋର କଟିଂ କରିଦିଏ। କାହିଁକି ନା ଏଇ ଯୋଉ କୁକୁଡା ଟା ଆମେ ଯଦି ବେପାରୀ କି ଦବା ଆମର ଲସ୍ ହବ, କିମ୍ବା ବେପାରୀଠୁ ଆଣିଲେ ବି ଲସ୍ ହବ। ଲସ୍ ହବ। ସେଥିପାଇଁ ମୁଁ ମୋର ନିଜେ ବଢେ, ନିଜେ ସେଲ୍ କରିଦିଏ। ମୁଁ କୋଉ ବେପାରୀଠୁ ଆଣେନି କିମ୍ବା କାହାକୁ ଦିଏନି। ଆମର ଯଦି ଜଣେ, ଆପଣ ସିନା ନିଜେ କରିଦେଇଛନ୍ତି କଟିଂ ସେଣ୍ଟର, ଯଦି କିଏ ନୂଆ ଚାଷୀ ଭାଇ ଏହାକୁ ଚାଷ କରିବେ, ତ ସିଏ କଟିଂ ସେଣ୍ଟର ନ କରି କାହାକୁ ବିକିବେ, ସେମିତି କିଛି? ଅଛି, ବହୁତ ସାରା ଟ୍ରେଡର ଅଛନ୍ତି। ଆପଣ ଯଦି ବଡ କରିଦେବେ, 2 କେଜି ପ୍ଲସ ହେଇଗଲେ ସେ ଆପଣଙ୍କୁ ଆସିକି ତୁରନ୍ତ ନେଇଯିବେ। ନେଇଯିବେ? ଆଜ୍ଞା, ଆପଣଙ୍କ ସାଙ୍ଗରେ ସେ କଣ୍ଟାକ୍ଟ କରିକି ନେଇଯିବେ, ଆପଣଙ୍କୁ ଯିବା ଦରକାର ନାହିଁ। ଆଚ୍ଛା ଆଚ୍ଛା। କାହିଁକିନା ୟାର ଚାହିଦା ବହୁତ ବଢିଗଲାଣି। ଫାଷ୍ଟ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ମୁଁ ଗୋଟେ ମାସରେ ମିନିମମ 20-25 ପିସ୍ ସେଲ୍ କରୁଥିଲି। ମୋ ବାପା କହିଲେ, ଏଇଟାକୁ ବନ୍ଦ କରିଦେ ପୁଅ। କାହିଁକିନା ଆମେ ଏଇ କନଷ୍ଟ୍ରକ୍ସନ ରେ ମୁଁ ମିନିମମ 13 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। 13 ଲକ୍ଷ ଟଙ୍କା ମୁଁ ତ 30ଟା କୁକୁଡା ବିକିଲେ ପାଇବିନି ନା। ସେଥିପାଇଁ ବାପା ମତେ ମନା କଲେ, କହିଲେ ଏଇଟା ବନ୍ଦ କରିଦେ, ଆମେ ହ୍ୱାଇଟ ବ୍ରଏଲର ଛାଡିବା। ମୁଁ କହିଲି, ନାଇଁ ବାପା, ଚେଷ୍ଟା କରିବା ଆମେ। ଆଜି 25ଟା ଯାଇଛି, ହୁଏତ କାଲି 30ଟା ଯିବ। କିନ୍ତୁ ଠାକୁରଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ମୋର ବହୁତ ଭଲ ସେଲ୍ ଅଛି। ପ୍ରତି ମାସରେ ମୋର 2000 ପ୍ଲସ ସେଲ୍ ହେଇଯାଉଛି, 2000 ପିସ୍ ପ୍ଲସ। ତ ମୋର ବେନିଫିଟ ବି ଭଲ ଆସୁଛି, ତା ସାଙ୍ଗରେ ମୋ କଷ୍ଟମର ବି ବହୁତ ସାରା ହେଇଗଲେଣି। ଆଉ ଫାଷ୍ଟ ଟିକେ ପ୍ରୋବ୍ଲେମ ଥିଲା, ବର୍ତ୍ତମାନ କିନ୍ତୁ ଆଉ ସେ ପ୍ରୋବ୍ଲେମ ନାହିଁ। ଆଉ ଯିଏ ନୂଆ ଚାଷୀ ଚାହିଁବ ଯଦି କରିବା ପାଇଁ, କରିପାରିବ, କିଛି ଅସୁବିଧା ନାହିଁ। ଟ୍ରେଡର ଅଛନ୍ତି, ସିଏ ତାଙ୍କ ଗୋଡ ହାତ ଧରିକି ନେଇଯିବେ ଏଇ। ଆମର ଯୋଉ ଟ୍ରେଡର, ଆପଣ ମନେ କରାଯାଉ ନୂଆ ଚାଷୀ ଭାଇଙ୍କଠୁ ନେଇକି ଯିବେ, ସେ ତାଙ୍କୁ ଉଚିତ ମୂଲ୍ୟ ଟା ଦେବେ ନା ତାଠୁ କମ ଦେଇଦେବେ, ଯେମିତି କି ଚାଷୀ ଭାଇ ନହେଲେ ଲସ୍ ଖାଇବେ? ଆଜ୍ଞା, ଆକ୍ଚୁଆଲି ବ୍ରଏଲର ଯୋଉ କୁକୁଡାଟା ଥାଏ, ସେଟା ପ୍ରତିଦିନ ପ୍ଲସ ମାଇନସ ହୁଏ ପ୍ରାଇସ ଟା। କିନ୍ତୁ ଆଙ୍କର ରେଟ୍ ଟା ମିନିମମ 150, 145 ରୁ 150 ଭିତରେ ସବୁବେଳେ କନଷ୍ଟାଣ୍ଟ ରୁହେ। ପର କେଜି? ପର କେଜି। ଯୋଉଟା କି ଆପଣ କେବେ ବି ଲସ୍ ଖାଇବେନି। କିନ୍ତୁ ବ୍ରଏଲର ଟା କଣ, ଜଣେ ଛାଡୁଛି ଯଦି, କେତେବେଳେ ସେଟା 80 ଟଙ୍କା ହେଇଯାଏ, କେତେବେଳେ 120 ଟଙ୍କା ହେଇଯାଏ। କିନ୍ତୁ ୟା ରେଟ୍ ଟା ପୁରା ଫିକ୍ସ Fix ରହିଥାଏ, ଅଛି। ଯାହା ଫଳରେ ଚାଷୀ ଆରାମସେ ସେ 2 ପଇସା ପାଇପାରେ। ଆପଣ ଯୋଉ 1100 କୁକୁଡା ରଖିଛନ୍ତି, ଏଥିରେ ଆପଣ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ଏଥିରେ ମୁଁ ଦାନାରେ ଖାଲି ଖର୍ଚ୍ଚ କଲିଣି 1,88,000 ଟଙ୍କା। 1,88,000? ଆଜ୍ଞା, ଚିକ୍ସ ଆଣିଥିଲି ମୁଁ, 44,000 ଟଙ୍କାର ଚିକ୍ସ ଆଣିଥିଲି। ମେଡିସିନ ଏଥିରେ ଲାଗିଛି ମୋର, 4,000 ଟଙ୍କାର ମେଡିସିନ ଲାଗିଛି। ଟୋଟାଲ ଏତିକି ଖର୍ଚ୍ଚ ମୋର। ଗୋଟେ ଚିପ୍ସ ଆମର କେତେ ଟଙ୍କା ପଡିଯାଉଛି? ଚିକ୍ସ ଟା ଆପଣଙ୍କର ସବୁବେଳେ ଅଲଗା ଅଲଗା ପ୍ରାଇସ୍ ଥାଏ। ବର୍ତ୍ତମାନ ତ ଚିକ୍ସ ର ପ୍ରାଇସ୍ ଅଛି 36 ରୁପିଜ, ଗୋଟେ ଭଲ ଚିକ୍ସ ଟା। ଆଉ ଯଦି ଶାଶ୍ୱତ ବ୍ରିଡ, ତାଠୁ ଆଉ ଟିକେ ଲୋ ର ଆଣିବେ, ସେଇଟା ଆପଣଙ୍କୁ ଏଇ 32-33 ଟଙ୍କାରେ ମିଳିଯିବ। କିନ୍ତୁ ଆମେ ଟିକେ ଭଲ ଚିକ୍ସ ଆଣୁଛୁ, ଯୋଉଟାରେ ୟାର ରୋଗ ପ୍ରତିରୋଧକ ଶକ୍ତି ଟା ଟିକେ ଭଲ ଅଧିକ ଥାଏ। ରହିଛି ଆଉ। ଆଜ୍ଞା, ସେଥିପାଇଁ ଟିକେ ଚିକ୍ସ ର ୱେଟ୍ ବି ଟିକେ ଅଧିକ ରହିବ। ଏଟା 40 ଗ୍ରାମ ପ୍ଲସ ରହୁଛି ଚିକ୍ସ ର ୱେଟ୍ ଟା। ସେଥିପାଇଁ ଆମକୁ ଟିକେ 2-3 ଟଙ୍କା ଖଣ୍ଡେ ଅଧିକ ପଡିଯାଏ। ଗୋଟେ କୁକୁଡ଼ା ଆମର କେତେ ଦାନା ଖାଇଲେ 2 କିଲୋ ପ୍ଲସ ତାର ଓଜନ ଆସିବ? ବନରାଜ ତ ମୁଖ୍ୟତଃ 4 କେଜି 200 ଗ୍ରାମ ଦାନା ଖାଇଲେ 2 କେଜି ବଡି ୱେଟ୍ ଦେଇଦବ। 2 କିଲୋ? 2 କେଜି ପ୍ଲସ ଦେଇଦବ। କେତେ ଦିନ ଭିତରେ ଦବ? ସେଇଟା ଆପଣ ମିନିମମ୍ ସେଇ 50 day, 50, 52 days ଭିତରେ ଦେଇଦବ। ଆପଣ ଏଥିରେ କେତେ ଟଙ୍କା ଲାଭ ପାଇପାରିବେ ବୋଲି ଆଶା ରଖୁଛନ୍ତି? ମୁଁ ତ ଏଇଟାକୁ ଏଥିରେ 1100 କୁକୁଡାରେ ମିନିମମ୍ 1,10,000 ରୁ 20,000 ଟଙ୍କା ଭିତରେ ଆଶା ରଖୁଛି ଲାଭ ହବା ପାଇଁ। ଲାଭ ହବ? ଆଜ୍ଞା। କେତେ, 2 ମାସ ଭିତରେ? 2 ମାସ ଭିତରେ। ଆପଣ ଯୋଉ ଫାର୍ମ କରିଛନ୍ତି, ଏହା ସରକାରଙ୍କ ତରଫରୁ ଆପଣଙ୍କୁ କିଛି ସହାୟତା ମିଳିଛି ନା ନାହିଁ? ନା ନା ସାର୍, ମୁଁ କୌଣସି ସବସିଡିରେ ଆପ୍ଲାଏ କରିନି। କାହିଁକିନା ଆଜିକାଲି ସବସିଡି ବହୁତ ପ୍ରୋବ୍ଲେମ, ଝିଞ୍ଝଟ ରହୁଛି। କାହାର ଚିହ୍ନା ରହିଲେ କିଏ ଦେଇ ଦଉଛନ୍ତି, କିଏ କଣ ଆମର ନେତା ମନ୍ତ୍ରୀଙ୍କ ଇଏରେ ଦେଇ ଦଉଛନ୍ତି। କିନ୍ତୁ ସେମିତି ମୋର କିଛି ନାହିଁ। ମୁଁ ମୋର ନିଜେ ନିଜ ପଇସା ଇନଭେଷ୍ଟମେଣ୍ଟ କରିକି କରୁଛି। ଆପଣ ଭେଟନାରୀ ଅଫିସରେ ଯୋଗାଯୋଗ କରିଥିଲେ ନା ନାଇଁ? ନାଇଁ, ଆକ୍ଚୁଆଲି ମୁଁ ଆଜି ପର୍ଯ୍ୟନ୍ତ କେବେ ଯାଇନି। ଟ୍ରାଏଲ କରିନାହାନ୍ତି? ମୁଁ ଟ୍ରାଏଲ କରିନି, ସତ କଥା, କାହିଁ ମିଛ କହିବି। ଆପଣ ଏ ଯୋଉ ଫାର୍ମ କରିଛନ୍ତି, ଏହା କେତେ କେତେ ହଜାର କାପାସିଟିର? ଏଇଟା ମୋର 36 କାପାସିଟିର ଫାର୍ମ। ଆଜ୍ଞା, ଏଥିରେ ଆପଣ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ସାର୍, ଏଇଟାରେ ତ ମୁଁ 12,82,000 ଟଙ୍କା ଖର୍ଚ୍ଚ କରିଥିଲି ଏଇ ଫାର୍ମ ଟା ବନେଇବା ପାଇଁ। ମୁଁ ଟିକେ ଆକ୍ଚୁଆଲି ଆମର ଏଇଟା ଟିକେ ବନ୍ୟା ଏରିଆ, ସେଥିପାଇଁ ମୁଁ ଟିକେ ମଜବୁତ କରି କରିଛି। ତା ପିଲର ଦେଇକି କରିଛି। ଆଉ ତା ସାଇଡ ରେ ଦେଖନ୍ତୁ, ଉପରେ ଯୋଉଟା କି ଅଛି, ସାଇଡ ପିଲର ଗୋଟେ ବି ଦିଆ ହେଇଛି। ଆଉ ପାଇପ ରେ କରିଛି। ସେଥିପାଇଁ ଟିକେ ମୋର ଅଧିକ ଇନଭେଷ୍ଟମେଣ୍ଟ ହେଇଯାଇଛି। କଷ୍ଟ ଟିକେ ଅଧିକ ନହେଲେ ଆସିଛି ଆଉ। ଆଜ୍ଞା, ନହେଲେ 3 ଲକ୍ଷ ପାଞ୍ଚ 3500 କାପାସିଟିର ଫାର୍ମ କରିବାକୁ 5 ଲକ୍ଷ ଭିତରେ ହେଇଯିବ। ହେଇଯିବ? ଆଜ୍ଞା, ହେଇଯିବ। କିନ୍ତୁ ଆମର ଏଇଟା ଟିକେ ବନ୍ୟା ଏରିଆ, ସେଥିପାଇଁ ମୁଁ ଟିକେ ମଜବୁତ କରିକି ଟିକେ ହାଇଟ୍ କରି କରିଛି। ସେଥିପାଇଁ ମୋର ଟିକେ ଅଧିକ ପଇସା ଖର୍ଚ୍ଚ ହେଇଯାଇଛି। ଆପଣ ଯୋଉ କଟିଂ ସେଣ୍ଟର କରିଛନ୍ତି, ଗୋଟେ କୁକୁଡ଼ା କେତେ ଟଙ୍କାରେ ବିକୁଛନ୍ତି କଟିଂ କରିକି? ଆକ୍ଚୁଆଲି ଆମର ଏଇଟା ମୋର ସବୁବେଳେ ବର୍ଷ ସାରା ଫିକ୍ସ ରେଟ୍ ରହୁଛି। ମୋର ମାଂସ ଟା ମୁଁ 250 ଟଙ୍କା କେଜି ବିକୁଛି। ଏବଂ ଯୋଉଟା ଆପଣ ଗୋଟା ନଉଛନ୍ତି ଲାଇଭ ବାର୍ଡ, ସେଟା ମୁଁ 180 ଟଙ୍କାରେ ବିକୁଛି। ପ୍ରତି କେଜି। କିଲୋ? ପ୍ରତି କେଜି ଟା 180 ଟଙ୍କା ଗୋଟା କେଜି। ଆଉ କଟିଂ ମାଂସ ଟା ମୁଁ 250 ଟଙ୍କାରେ ବିକୁଛି। ମୋର ଏଇଟା ବର୍ଷ ସାରା ଗୋଟିଏ ରେଟ୍ ରହୁଛି। ଗୋଟେ ବ୍ୟାଚ୍ ପରେ ଆଉ ଗୋଟେ ବ୍ୟାଚ୍ ଛାଡି ଦଉଛି ମୁଁ। ଆକ୍ଚୁଆଲି ମୋ ଫାର୍ମ ଟା ତିନିଟା ସେକ୍ସନ କରିଦେଇଛି। ଫାର୍ଷ୍ଟ ଗୋଟେ ସେକ୍ସନ ରହୁଛି, ସେକେଣ୍ଡ ଏଇଟା ରହୁଛି, ଥାର୍ଡ ୟା ପରଟା ରହୁଛି। ଯୋଉଟା କି ମୋର ଏଇଟା ଏଇଟା ରେଡି ହେଇଗଲା ବସିକି ମୁଁ ଆଉ ଗୋଟେ ବ୍ୟାଚ୍ ଛାଡି ଦଉଛି। ସେଇଟା ରେଡି ହେଲା ବସିକି ପୁଣି ଏଇଟା ସେଲ୍ ହେଇଯାଇଥିବ ମୋର, ସେଇଟା ଏକରକୁ ଆଣିକି ସେଥିରେ ଆଉ ଗୋଟେ ବ୍ୟାଚ୍ ଛାଡିଦେବି। ସେମିତି ଅଲ୍ଟରନେଟ କରିକି ମୁଁ ମୋର rotation rotation ପୁରା କରିକି ଚଲେଇଛି। ଆମର ଜଣେ ନୂଆ ଚାଷୀ ଭାଇ ଯଦି 1000 କି 2000 କୁକୁଡ଼ା ଚାହିଁବେ ରଖିବା ପାଇଁ, ସେ ରଖିକି ତାଙ୍କ ପରିବାର ପ୍ରତିପୋଷଣ ଏଥିରେ କରିପାରିବେ? ହଁ, ନିଶ୍ଚିନ୍ତ କରିପାରିବେ। ଗୋଟେ 1000 ବି ଯଦି ସେ ରଖିବେ, ବେପାରୀକି ବି ଯଦି ଦେବେ, ମିନିମମ୍ ତାଙ୍କର 1000ରେ 50,000 ରୁ ଉର୍ଦ୍ଧ୍ୱ ଲାଭ ରହିବ। ରହିବ। ନିଶ୍ଚିନ୍ତ ରହିବ 50,000 ଉର୍ଦ୍ଧ୍ୱ। ଯଦି ବ୍ୟାଚ୍ ତାଙ୍କର ଭଲ ହେଲା, କୁକୁଡ଼ା ମରିଯିବେ ଯଦି ତ ସେ ଆଉ ପାଇବେନି ନା। ତେଣୁକରି ତାଙ୍କ ଯଦି ବ୍ୟାଚ୍ ଭଲ ହେଲା, ସେ ନିଶ୍ଚିନ୍ତ 50,000 ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଲାଭ ପାଇବେ। ତ ଆରାମସେ ଗୋଟେ ପରିବାର ଭରଣ ପୋଷଣ 50,000 କରିପାରିବେ। ଯଦି କେହି ଚାଷୀ ଭାଇ କଟିଂ ସେଣ୍ଟର ନ କରି ସେ ଏମିତି ଗୋଟା ଚାହିଁବେ ବିକିବା ପାଇଁ, ସେଥିରୁ କଣ ଭଲ ଲାଭବାନ ସେ ହେଇପାରିବେ? ନିଶ୍ଚିନ୍ତ ଲାଭବାନ ହେଇପାରିବେ। କାହିଁକି ନା ୟାର କଷ୍ଟିଂ ବହୁତ କମ ରହିବ। ଏମିତି ନୁହେଁ କି ଆମେ 150ରେ ବିକୁଛେ ମାନେ 150 ପ୍ଲସ ରହିଯିବ, ସେମିତି ନୁହେଁ। ଆପଣଙ୍କର ଆପଣ ଯେମିତି ବି ବଢାନ୍ତୁ, ୟାର ଯଦି ବ୍ୟାଚ୍ ଟା ଭଲ ହେଲା, ଆପଣ କଷ୍ଟିଂ ଟା 120 ଭିତରେ ହିଁ ରହିବ। ତ ଆପଣ ଯଦି ଗୋଟେ କୁକୁଡାରେ 50 ରୁ 60 ରୁପିଜ ପାଇବେ, 2 କେଜିରେ ଆପଣ 60 ରୁପିଜ ପାଇଯିବେ। 60 ରୁପିଜ ମାନେ ଆପଣଙ୍କର 1000 ରେ ମିନିମମ୍ 60,000 ଟଙ୍କା ହେଇଗଲାଣି। 1000 କୁକୁଡା ଯିଏ ବି ରଖିବେ, ସେ 50-60 ହଜାର ଟଙ୍କା ଲାଭ ଆରାମସେ ବନେଇବେ। ଏମାନଙ୍କୁ ଆପଣ ବାହାରେ ବୁଲାବୁଲି କରିବା ପାଇଁ ଛାଡୁଛନ୍ତି ନା ନାଇଁ? କିଛି ବାହାର ଖାଦ୍ୟ, ଯେମିତି କି ପନିପରିବା କେହି କେହି ଚାଷୀ ଭାଇ ଦଉଛନ୍ତି, ସେମିତି କିଛି ଦଉଛନ୍ତି ନା ନାଇଁ, ଖାଲି ଦାନା ଖାଇବ? ନାଇଁ ନାଇଁ ସାର୍, ଆକ୍ଚୁଆଲି ବାହାରକୁ ଛାଡା ହଉନି। କାହିଁକିନା ବହୁତ ସାରା କୁକୁଡା ରହୁଛି ମୋ ପାଖରେ। ତ ସେଇଟା ବାହାରକୁ ଛାଡିଲେ ବାହାରେ ଅଲଗା ଜୀବଜନ୍ତୁ ଅଛନ୍ତି, ତାଙ୍କୁ ମାରିଦେବେ, ଆଟାକ୍ କରିବେ। ସେଥିପାଇଁ ମୁଁ ମୋର ନିଜେ କେବଳ ଦାନା ଦେଇକି ତାଙ୍କୁ ବଢଉଛି। ଯୋଉ ଯଦିକା ଯେଉଁ ଯେକୌଣସି ଚାଷୀ ବାହାରେ ନେଇକି ଛାଡିବେ, ହୁଏତ ତାଙ୍କର ଦାନା କଷ୍ଟ ଟା କମିଯିବ। କମିଯିବ। ତ ସିଏ ଆଉ ଟିକେ ଭଲ ଲାଭବାନ ହେଇପାରିବେ। ଆମର ଯଦି କେହି ଚାଷୀ ଭାଇ ଚାହିଁବେ ଆପଣଙ୍କ ସାଙ୍ଗେ ଯୋଗାଯୋଗ କରିବା ପାଇଁ କିମ୍ବା କୁକୁଡ଼ା ନବା ପାଇଁ ଆପଣଙ୍କଠୁ, ତ ଆପଣ ତାଙ୍କ ସାଙ୍ଗେ ଯୋଗାଯୋଗ କରି ଦେଇପାରିବେ? ହଁ, ନିଶ୍ଚିନ୍ତ ଦେଇପାରିବି। ମୁଁ ମୋ ମୋବାଇଲ, ଆପଣଙ୍କ ମୋବାଇଲ ନମ୍ବର ଟା ଦେଇଦଉଛି। ଆଉ ଯେକୌଣସି ବି ଚାଷୀ ମତେ କଣ୍ଟାକ୍ଟ କରିବେ, ମୁଁ ତାଙ୍କୁ 100% ହେଲ୍ପ କରିବି। କାହିଁକିନା ମୁଁ ବି ଚାହୁଁଛି ଜଣେ ନୂଆ ଚାଷୀ ଉପକୃତ ହଉ ବୋଲି। ଆଚ୍ଛା ଆଚ୍ଛା। ତ ଦର୍ଶକ ବନ୍ଧୁ, ଡିସ୍କ୍ରିପସନରେ ଆମେ ଭାଇଙ୍କ ନମ୍ବର ଦେଇଦେବୁ। ଆପଣ ଭାଇଙ୍କ ସାଙ୍ଗେ ଯୋଗାଯୋଗ କରିକି ଚାଷ ବିଷୟରେ ହେଉ କିମ୍ବା କୁକୁଡ଼ା ଯଦି ଆପଣ ମାନଙ୍କର ଦରକାର, ଆପଣ ନେଇପାରିବେ। ତ ଦର୍ଶକ ବନ୍ଧୁ, ଦେଖୁଥିଲେ ଚାଷୀ ଭାଇ ଆମ ସାଙ୍ଗେ କଥା ହଉଥିଲେ। ଆଶା କରୁଛୁ ଏ ଭିଡିଓ ମାଧ୍ୟମରେ ଆପଣ ବନରାଜ କୁକୁଡ଼ା ଚାଷ ବିଷୟରେ ଅଳ୍ପ ବହୁତ କିଛି ଜାଣିବାକୁ ପାଇଥିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମ ଦର୍ଶକ ମାନଙ୍କୁ ଆପଣ କିଛି ତଥ୍ୟ ଦେଇଥିବାରୁ କୁକୁଡ଼ା ଚାଷ ବିଷୟରେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।